ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୂଳା ଆଉ ଆଳୁରେ ସୋରିଷ ମସଲା ଦେଇ ବନେଇବି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ଶୀତଦିନ ପରିବାରେ ମୂଳା ତ ବହୁତ ପରିମାଣରେ ମିଳେ, ଆଉ ମୂଳାଟା ଖାଇବାକୁ ମଧ୍ୟ ଭଲ ଲାଗେ। ତାକୁ ସୋରିଷ ମସଲା ଦେଇ ବନାନ୍ତୁ, ଦେଖେ ବହୁତ ହି ଟେଷ୍ଟ ଲାଗିବ। ଏଇଟା ଆପଣ ଗରମ ଭାତରେ ହେଉ, ରୁଟି, ପରଠା ଯେଉଁଥିରେ ବି ଲଗେଇ ଖାଇପାରିବେ। ଦେଖନ୍ତୁ ପଖାଳ ଭାତରେ ମଧ୍ୟ ଖାଇହେବ। ଦେଖନ୍ତୁ ସେଥିପାଇଁ ମୂଳା ଆଉ ଆଳୁ ମୁଁ ଲମ୍ବା ଲମ୍ବା କରି କାଟି ନେଇଛି। ତାପରେ ମୁଁ ଗୋଟେ କିଛି ମସଲା ପେଷ୍ଟ ବନେଇବି। ମସଲାରେ ଦେଖନ୍ତୁ ସୋରିଷ ଗୋଟେ ଚାମଚ, ଜିରା ଅଧ ଚାମଚ, ଦୁଇଟା କଞ୍ଚା ଲଙ୍କା, ଅଦା ଖଣ୍ଡେ, ତାକୁ ଗୋଟେ ମୁଁ ଶିଳରେ ବାଟିନେବି। କାହିଁକିନା ଶିଳରେ ବାଟିଲେ ସୋରିଷ ମସଲାର ଟେଷ୍ଟଟା ଭଲ ଆସେ। ତାପରେ ଦେଖନ୍ତୁ କଢ଼େଇ ବସେଇଲି, କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ତାପରେ ସୋରିଷ ଅଧ ଚାମଚ, କଳା ଜିରାରୁ ଅଧ ଚାମଚ ଦେଇଦେଲି। ସୋରିଷ କଳା ଜିରା ତେଲ ଫୁଟି ଆସିଲା, ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କାଟା ଭାଜି ଆସିଲା ପରେ ସେଥିରେ ଆଳୁ ଆଉ ମୂଳାକୁ ଦେଇଦେଲି। ଆଳୁ ମୂଳାକୁ ଭଲ ଭାବରେ ଧୋଇ ସେଥିରେ ଦେଇଦେଲି, ତାକୁ ଏପଟ ସେପଟ ଟିକିଏ କରିନେବି। ତାପରେ ଟିକିଏ ଏପଟ ସେପଟ କଲାପରେ ତାକୁ ହଳଦୀ ଆଉ ଲୁଣ ଦେଇଦେବା। ଦେଖନ୍ତୁ ଯେତିକି ଦରକାର ହଳଦୀ ଆଉ ଲୁଣ, ବି ଟେଷ୍ଟ ମୁତାବକ ପରିବା ଦେଖିକି ଲୁଣ ଦେଇଦେବି। ଏ ରେସିପିଟା ବହୁତ ସହଜ ଆଉ ଅଳ୍ପ ସମୟ ଭିତରେ ବନିଯିବ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗିବ। ଏଇଟା ଆପଣମାନେ ପଖାଳ ଭାତରେ ଖାଆନ୍ତୁ, ରୁଟି, ପରଠା କିମ୍ବା ଗରମ ଭାତରେ ଯେଉଁଥିରେ ବି ଖାଇଲେ ଭଲ ଲାଗିବ। ତାକୁ ଟିକିଏ ମୁଁ ଘୋଡ଼େଇ ଦେଲି, ଘୋଡ଼େଇଲା ପରେ ଅଳ୍ପ ଅଳ୍ପ ଟିକିଏ ସିଝି ଆସିଲା, ମୁଁ ପାଣି ବିଲକୁଲ ବି ଦେଉନି। ଦେଖନ୍ତୁ ଟିକିଏ ସିଝି ଆସିଲା, ତା ଦେହରେ ଏଥର ଆମେ ସୋରିଷ ମସଲାକୁ ଦେଇଦେବା। ସୋରିଷ ମସଲାକୁ ମୁଁ ଶିଳରେ ବାଟି ନେଇଥିଲି, ସୋରିଷ ମସଲା ଦେଇଦେଲି। ତାପରେ ତା ଦେହରେ ଅଳ୍ପ ଟିକିଏ ମୁଁ ଚିନି ଦେଇଦେବି। ଚିନି ଦେଲେ କାହିଁକିନା ତା'ର ବାଲାନ୍ସଟା ଠିକ୍ ରହିବ, ମୂଳାଟା ଟିକିଏ ସାଧାରଣତଃ ଖାର ଲାଗେ, ସେଥିପାଇଁ ଚିନି ଦେଉଛି। ଆପଣମାନେ ଚାହିଁଲେ ଏଇଟା ଦେଇପାରିବେ, ନଦେଲେ ମଧ୍ୟ ଚଳିବ। ତାପରେ ଲଙ୍କା ଗୁଣ୍ଡ, ମୁଁ ଲଙ୍କା କଞ୍ଚା ଲଙ୍କା ଦୁଇଟା ଦେଇଥିଲି, ଲଙ୍କା ଆପଣଙ୍କ ଟେଷ୍ଟ ମୁତାବକ ଦେବେ। ଲଙ୍କା ଗୁଣ୍ଡ ମୁଁ ଟିକିଏ ଦେଇଦେଲି, ଦେଇ ତାକୁ ଏପଟ ସେପଟ କରିନେଲି। ତାପରେ ମସଲା ଧୁଆ ପାଣି ଟିକିଏ ଦେଇଦେଲି। ଆମର ଆଳୁ ମୂଳା ସିଝିଗଲାଣି, ତଥାପି ଆଉ ଟିକିଏ ସିଝିବା ପାଇଁ ମୁଁ ଦେଇଦେଲି। ତାପରେ ଦେଖନ୍ତୁ ଆଳୁ ବି ଆଉ ଟିକିଏ ସିଝିବ, ତାକୁ ଟିକିଏ ଘୋଡ଼େଇ ନେବା, ନେଲେ ଆମର ଆଳୁ ଆଉ ମୂଳାର ତରକାରୀଟି ବନିଯିବ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଆଳୁ ମୂଳାର ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଲା। ମୋ ଚ୍ୟାନେଲ୍ରେ ସବୁତକ ସହଜିଆ ସହଜିଆ ଆଉ ସବୁ ଡେଲି ଯେଉଁଗୁଡ଼ାକ ଆମେ ବନେଇକି ଖାଉଛେ ସେହିସବୁ ରେସିପି ଅପଲୋଡ଼୍ ହୋଇଛି। ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଦେଖନ୍ତୁ ଆଳୁ ଆଉ ମୂଳାର ତରକାରୀଟି ପୁରାପୁରି ଭାବରେ ରେଡ଼ି ହୋଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଲି। ଏଇଟା ଏହିପରି ଭାବରେ ଆମର ଏଇଟା ବନିଗଲା। ରହିଲି, ନମସ୍କାର।